ସୈନିକ ହେବାକୁ ଚାହୁଁଛନ୍ତି କି? ଦେଶ ମାତୃକାର ସେବା କରିବା ପାଇଁ ଇଚ୍ଛା ରଖିଛନ୍ତି କି? ଆପଣଙ୍କର ସେହି ସ୍ୱପ୍ନ ହେବ ସତ। ଆପଣ ହୋଇପାରିବେ ସ୍ଥଳସେନା, ନୌସେନା ଏବଂ ବାୟୁସେନାର ସୈନିକ। ଆପଣଙ୍କୁ ଦିଆଯିବ ଉପଯୁକ୍ତ ପ୍ରଶିକ୍ଷଣ। ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ଟ୍ରେନିଂ ଦେବେ ପୂର୍ବତନ ସେନା ଅଧିକାରୀ। ଲଙ୍ଗ୍ ଜମ୍ପ, ହାଇ ଜମ୍ପ ସାଙ୍ଗକୁ ରୋପ୍ କ୍ଲାଇମ୍ବିଂ, ଏହା ସହିତ ଲିଖିତ ପରୀକ୍ଷା, ସାମରିକ ଏବଂ ଡାକ୍ତରୀ ପରୀକ୍ଷାର ତାଲିମ ମିଳିବ। ଏସବୁ ସୁବିଧା ମିଳିବ ଭୁବନେଶ୍ୱର ଜାଁଳାସ୍ଥିତ ଗୌଡ଼ି କାଶୀପୁରର ପାଇକ ଏକାଡେମୀରେ। ଏଠାରେ ସଶସ୍ତ୍ର ବାହିନୀ ଓ ପାରାମିଲିଟାରୀ ଫୋର୍ସରେ ନିଯୁକ୍ତି ପ୍ରସ୍ତୁତି ପାଇଁ ଉନ୍ନତ ଭିତ୍ତିଭୂମି କ୍ୟାମ୍ପସ୍ ଉପଲବ୍ଧ ରହିଛି। ଏହାର ମୂଳ ଲକ୍ଷ୍ୟ ହେଲା ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କୁ ଆମେ କୋଚିଂ ଦେଇ ତାଙ୍କୁ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ରେ, ଆର୍ମି, ନେଭି, ଏୟାରଫୋର୍ସ ତଥା ପାରାମିଲିଟାରୀରେ ଜଏନ୍ କରିବା ପାଇଁ ଯେଉଁ ସବୁ ନିହାତି ଦରକାର, ଲାଇକ୍ ଫିଜିକାଲ ଟ୍ରେନିଂ, ଏକ ରିଟିନ୍ ଟ୍ରେନିଂ, ସେଗୁଡ଼ାକ ଆମେ ଦେବୁ ଏଠି। ବର୍ତ୍ତମାନ ଆମେ ପ୍ରିଲିମିନାରୀ କୋର୍ସେସ୍ ଗୁଡ଼ାକ ଷ୍ଟାର୍ଟ କରୁଛୁ, ଛଅ ମାସିଆ କୋର୍ସ କରିବୁ। ଏଠି ଆମର ଅଛି ମେସିଂ ଫେସିଲିଟି ରହିବ, ହଷ୍ଟେଲ ଫେସିଲିଟି ରହିବ, ଏଠି ତା ସଙ୍ଗେ ସଙ୍ଗେ ଗେମ୍ ସ୍ପୋର୍ଟସର ଫେସିଲିଟି ରହିବ, ଇନ୍ଡୋର ଗେମ୍ ରହିବ। ଏଠି ଆମର ଭଲିବଲ ଅଛି, କବାଡ଼ି ଖେଳିପାରିବେ। ତା ସାଙ୍ଗରେ ସେମାନଙ୍କ ଆମର ମେନ୍ ଇଏଟା ରହିବ ସମସ୍ତଙ୍କର ଇଣ୍ଡିଭିଜୁଆଲ ପର୍ସନାଲିଟି ଡେଭଲପମେଣ୍ଟ। ଓଡ଼ିଆ ଛାତ୍ରଛାତ୍ରୀ ଚାକିରି ଯୋଗାଇବା ଲକ୍ଷ୍ୟରେ ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ଖୋଲିଛନ୍ତି ଏହି ପାଇକ ଏକାଡେମୀ। 15 ବର୍ଷ ଧରି ଏହି ପାଇକ ଏକାଡେମୀ ଭୁବନେଶ୍ୱରରେ କାମ କରିଆସୁଛି, ଏବେ ଏଠାରେ ଖୋଲିଛି। ଏଠାରେ ହଜାରେ ପିଲା ରହିଛନ୍ତି, ଯେଉଁ ପିଲାମାନେ ସ୍ଥଳସେନା, ନୌସେନା ଏବଂ ବାୟୁସେନାର ସୈନିକ ହେବାକୁ ଇଚ୍ଛା ରଖିଥିବେ ସେମାନଙ୍କୁ ଉପଯୁକ୍ତ ସୁଯୋଗ ଯୋଗାଇଦେବା ଉଦ୍ଦେଶ୍ୟ ରଖି ଏହି ପ୍ରତିଷ୍ଠାନ ଖୋଲାଯାଇଛି ବୋଲି କହିଛନ୍ତି ସିଦ୍ଧାର୍ଥ। ଆଗକୁ ଅଫିସର ଟ୍ରେନିଂ ମଧ୍ୟ ଏଠାରେ ଦିଆଯିବ। ମନଟାକୁ ଆଗ ସୁଦୃଢ଼ କରିବା, ଶକ୍ତି ବଢ଼ାଇବା ତମ ନିଜ ଉପରେ ନିର୍ଭର କରୁଛି। ଏ ଅନୁଷ୍ଠାନ ନିଷ୍ଠାର ସହ ପିଲା ପ୍ରଡକ୍ଟ କରିବ, ଆର୍ମିରେ କରିବ, ଏୟାରଫୋର୍ସରେ କରିବ, ନେଭିରେ କରିବ, ସିଆର୍ପିଏଫ୍ରେ କରିବ, ପୋଲିସରେ କରିବ, ଏବଂ ଯେତେ ପ୍ରକାର ଦେଶାତ୍ମକ ଭକ୍ତି ଚାକିରି, ଦେଶକୁ ଭଲ ପାଇବା ଚାକିରି, ତିରଙ୍ଗ ପତାକାକୁ ବଞ୍ଚାଇବା ପାଇଁ ଯେଉଁ ଚାକିରି, ସେ ଚାକିରି ପାଇଁ ଟ୍ୟାଲେଣ୍ଟ ହେଇ ଏଠୁ ବାହାରିବେ। ମୁଁ ଏଇଆ ଆଶା କରୁଛି। ମୋର ବିଶ୍ୱାସ ସିଦ୍ଧାର୍ଥ ନେତୃତ୍ୱରେ ତା'ର ଯେଉଁ ସହଯୋଗୀମାନଙ୍କ ସହଯୋଗରେ ଆଗେଇ ଚାଲିଛି, ଆଗେଇ ଚାଲିବ। ଆମେ ମ୍ୟାକ୍ସିମମ୍ ଓଡ଼ିଶାରୁ ଯେମିତି ଅଧିକା ଆର୍ମି, ନେଭି, ମାନେ CRPF ହଉ କି BSF ହଉ ଜଏନ୍ କରନ୍ତୁ। ଆମ ଯେଉଁ ଇନଷ୍ଟିଚ୍ୟୁଟ୍ଟି ଆମେ କଲୁ, ତା'ର ମୁଖ୍ୟ କାରଣ ହେଲା ଆମେ ତାଙ୍କୁ ସେଇ ପିଲାମାନେ ଯେଉଁମାନେ ଟିକିଏ ରହିଯାଉଛନ୍ତି କି ଜାଣିପାରୁନାହାନ୍ତି କେମିତି ସେ ଟ୍ରେନିଂଟା ହେବ, କେମିତି ଆର୍ମିରେ ପଶିବ, କ'ଣ ରିଟିନ୍ ଟେଷ୍ଟ ହେବ, କ'ଣ ଫିଜିକାଲ ଟେଷ୍ଟ ହେବ, ସେଇ ଜିନିଷ ଗୁଡ଼ା ଆମେ ତାଙ୍କୁ ଏଇଠୁ ଶିଖେଇକି ଛାଡ଼ିବୁ। ଯୁବପିଢ଼ିଙ୍କ ସ୍ୱପ୍ନ ସାକାର କରିବାକୁ ଲାଗି ପଡ଼ିଛନ୍ତି ସିଦ୍ଧାର୍ଥ। ସାମରିକ ବାହିନୀରେ ଯୋଗ ଦେବାର ସ୍ୱପ୍ନକୁ ସାକାର କରିବା ପାଇଁ ସମସ୍ତଙ୍କୁ ଏକାଠି କରିବା ପାଇଁ ପାଇକ ପ୍ରତିଷ୍ଠାନ ଖୋଲିଛନ୍ତି। ଏଭଳି ପ୍ରୟାସ ପାଇଁ ସିଦ୍ଧାର୍ଥଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।